ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଆଶୀର୍ବାଦ ରୂପେ ତୁମକୁ ଏକ ସୁନ୍ଦର ଉପହାର ମୁଁ ଦେବି। ସେଥିରୁ 50 70 ଭାଗ ବଞ୍ଚେଇ ଅଲଗା ରଖିବାକୁ ପଡ଼ିବ ଏବଂ ସେଥିରୁ 15ରୁ 20 ଭାଗ ତୁମେ ଖର୍ଚ୍ଚ କରିବ। କମ୍ ସେ କମ୍ 4ରୁ 5 ଶତକଡ଼ା ଦାନପୂର୍ଣ୍ଣ ଭାବେ ଯିବ। ସେ କଥାକୁ ଧ୍ୟାନ ରଖିବ ମୋର ସନ୍ତାନ। ମୋର କଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖି ତୁମେ ଖର୍ଚ୍ଚ କରିବ। ଖର୍ଚ୍ଚ କରିବାକୁ ମିଳିଛି, କିନ୍ତୁ ତୁମେ ଖର୍ଚ୍ଚ କରିବ ସମ୍ପୂର୍ଣ୍ଣ ଧନର, କିନ୍ତୁ ଏହାକୁ ଧ୍ୟାନ ରୂପେ ରଖି କରିବାକୁ ପଡ଼ିବ। ଖର୍ଚ୍ଚ କରିବା ସହଜ, କିନ୍ତୁ ଏହାକୁ ଏକାଠି କରିବା ଏବଂ ସଞ୍ଚୟ କରିବା ବହୁତ କଷ୍ଟକର। ଅଳ୍ପ ସମୟ ଭିତରେ ତ ଖର୍ଚ୍ଚ ହେଇଯିବ, କିନ୍ତୁ ସଞ୍ଚୟ କରିବା ବହୁତ ରୂପେ କଷ୍ଟକର ହୋଇଯିବ। ଏଥିପାଇଁ ତୁମେ ସେୟା କରିବ ଯାହା ତୁମର ନିତାନ୍ତ ଆବଶ୍ୟକ। ତୁମେ ଅଯଥା ଖର୍ଚ୍ଚ କରି ଭବିଷ୍ୟତରେ ବିପଦକୁ ଯାଅ ନାହିଁ। ତୁମର ଡର ଥିଲା ଯେ କେଉଁଠି କିଛି ଅସୁବିଧା ତ ହୋଇନାହିଁ, ଏଠି ନିଆଁ ନ ଲାଗିଯାଉ, କେହି ବାହାର ଲୋକ ଆସି ଘରେ ପଶି ନଯାଉ। ଏହି ଡର ମୁଁ ତୁମ ମନରେ ଆଣିଥିଲି, କାରଣ ତୁମେ ବର୍ତ୍ତମାନ ସମୟକୁ ବଞ୍ଚୁନାହଁ। ତୁମେ ଅତୀତର କଥା ସବୁ ମନରେ ଘାଣ୍ଟି ଚକଟୁଛ। ଏହାର ଅର୍ଥ କ'ଣ ହେଇଛି, କ'ଣ ନ ହେଇଛି, ତୁମେ ବର୍ତ୍ତମାନ ସମୟରେ ଭାବିବା ଦରକାର ନୁହେଁ। ତୁମେ ଅତୀତକୁ ଭୁଲି ବର୍ତ୍ତମାନ ସମୟରେ କର୍ମ କର, ଦେଖିବ ଆପେ ଆପେ ସବୁ ଠିକ୍ ହେଇଯିବ। ଓମ୍ ସାଇରାମ।